ଏବେ ଅପରାଜିତାଙ୍କ ପାଇଁ ଟେନସନରେ ବିଜେପିର ହାଇକମାଣ୍ଡ। ସେ ମନମୋହନ ସାମଲ ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଖୁଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ସମସ୍ତଙ୍କୁ ଅକଳରେ ପକାଇ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସମସ୍ତଙ୍କୁ ଏକ ପ୍ରକାର ଦେଇଛନ୍ତି ବଡ଼ ଟେନସନ୍। ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ପାଇଁ ବିଜେପିର ଯେକୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି ଆଉ ଏକଲା ଚାଲୋ ନୀତି ଆପଣାଇଛନ୍ତି। ଏକାକୀ ସଂଗଠନ ଗଠନ କରୁଛନ୍ତି। ଆଉ ଅପରାଜିତାଙ୍କର ଲୋକପ୍ରିୟତା ଏତେ ରହିଛି ଯେ ରାଜ୍ୟରେ ଯାହା ଅନ୍ୟମାନଙ୍କୁ, ବିଶେଷ କରି ବିଜେପିର କିଛି ବଡ଼ ନେତାଙ୍କୁ ଟେନସନରେ ପକାଇଛି। ବର୍ତ୍ତମାନ ପାଇଁ ଅପରାଜିତା ଏବଂ ମନମୋହନ ସାମଲଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଦୁଇ ଜଣଙ୍କର ଦୁଇ ଜଣ ନିଜ ନିଜର ଛାଇ ପଟାପଟି ମଧ୍ୟ ରହିନାହିଁ। ତେବେ ଖୁବ୍ ଶୀଘ୍ର ଅପରାଜିତା ନେବେ ଏକ ବଡ଼ ନିଷ୍ପତ୍ତି, ଯାହା ସମସ୍ତଙ୍କୁ ଅକଳରେ ପକାଇଛି। କ'ଣ ନେବେ ନିଷ୍ପତ୍ତି, ଆସନ୍ତୁ ଦେଖିବା ରିପୋର୍ଟ। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ। ଏଥର ନିର୍ବାଚନ ପରେ ତାଙ୍କର ରାଜନୈତିକ ହାବଭାବ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଥିଲା, ହେଲେ ତାହା ହେଲା ନାହିଁ। ତାଙ୍କର ସେହି ପୁରୁଣା ରୋଗ ଏକଲା ଚାଲ ନୀତିକୁ ପୁଣି ସେ ଆପଣେଇ ନେଲେଣି। ଫଳରେ ସେ ବର୍ତ୍ତମାନ ନା ଦଳକୁ ଖାତିର କରୁଛନ୍ତି, ନା ସଭାପତିଙ୍କୁ ନିର୍ଦ୍ଦେଶରେ କିଛି କାର୍ଯ୍ୟ କରୁଛନ୍ତି। ତାଙ୍କର ଏପରି ନୀତି ଦେଖି ଦଳ ଭିତରେ ଗୁଞ୍ଜରଣ ସୃଷ୍ଟି ହୋଇଥିବା ବେଳେ ତାଙ୍କ ସମର୍ଥକମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ନିକଟରେ ଭୁବନେଶ୍ୱର ସୁଭଦ୍ରା ପ୍ରଚାରରେ ରଥ ଗଡ଼ିବା ପାଇଁ ବିରାଟ ଆୟୋଜନ କରାଯାଇଥିଲା। ତାହାକୁ ଖୁଦ୍ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହେଲେ ଆଶ୍ଚର୍ଯ୍ୟର କଥା, ସେଠାକୁ ଖୁଦ୍ ଭୁବନେଶ୍ୱର ସାଂସଦକୁ ଦେଖା ମିଳିନଥିଲା। ଅର୍ଥାତ୍ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେଉଥିଲା ଆଉ ନିଜ ଦଳ ବା ସେଇ ବିଜେପି ଦଳ ହିଁ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲା, କିନ୍ତୁ ଖୁଦ୍ ଭୁବନେଶ୍ୱର ସାଂସଦ ଏଥିରେ ଉପସ୍ଥିତ ନଥିଲେ। ଶୁଣିବାକୁ ମିଳୁଛି ଯେ କୁଆଡ଼େ ମ୍ୟାଡ଼ାମ ରାଗିଛନ୍ତି, ସେଥିପାଇଁ ସଭାକୁ ଆସିଲେ ନାହିଁ। ରାଗିବାର କାରଣ ହେଲା ଯେ ତାଙ୍କ ସମର୍ଥକଙ୍କୁ କାହିଁକି ଦଳ ନିଲମ୍ବନ କଲା, ତାଙ୍କ ସହିତ ଆଲୋଚନା ନକରି ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ କର୍ମୀମାନଙ୍କୁ ଦଳ କାହିଁକି ନିଲମ୍ବନ କଲା, ତାହାର କୈଫତ କୁଆଡ଼େ ଅପରାଜିତା ମାଗିଥିଲେ। ହେଲେ ଦଳ ତରଫରୁ କୁହାଗଲା ଯେ ଯାହା ହୋଇଛି ଠିକ୍ ହୋଇଛି। ସେହି ରାଗରେ ଅପରାଜିତା ସବୁ ନିଲମ୍ବିତ ନେତାଙ୍କୁ ତାଙ୍କ ମଞ୍ଚରେ ଡାକି ବସାଇଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏକଦା ସଭାପତି ମନମୋହନ ସାମଲ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ବେଶ୍ ଭଲ ପଡ଼ୁଥିଲା। ଅପରାଜିତା ଯେତେ କାର୍ଯ୍ୟକ୍ରମ କଲେ ମନମୋହନକୁ ଡାକୁଥିଲେ ଆଉ ମନମୋହନ ଭଦ୍ରକର ଯାହା କାର୍ଯ୍ୟକ୍ରମ କଲେ ଅପରାଜିତାଙ୍କୁ ନେଉଥିଲେ। ହେଲେ ନିର୍ବାଚନ ପରେ କ'ଣ ହେଲା କେଜାଣି, ଆଉ ଉଭୟଙ୍କ ମଧ୍ୟରେ କୁଆଡ଼େ କଥାବାର୍ତ୍ତା ନାହିଁ। ମୁଖ୍ୟତଃ ତାଙ୍କ ସମର୍ଥକଙ୍କୁ ନିଲମ୍ବନ କରିବା ପରେ ଅପରାଜିତା ମନମୋହନଙ୍କ ଠାରୁ କୁଆଡ଼େ ମୁହଁ ବୁଲାଇ ନେଇଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର ଘଟଣା ହେଉଛି ଯେ ଅପରାଜିତା ଦଳୀୟ ଶୃଙ୍ଖଳା ଭାଙ୍ଗି ନିଲମ୍ବିତ ନେତାଙ୍କୁ ପାଖରେ ବସାଇ ସଭା କରିଥିଲେ ମଧ୍ୟ ବିଜେପି କୌଣସି ପ୍ରତିକ୍ରିୟା ଦେଉନାହିଁ। ଏପରିକି ଅପରାଜିତାଙ୍କୁ ଏକ କାରଣ ଦର୍ଶା ନୋଟିସଟିଏ ମଧ୍ୟ ପଠାଇ ପାରୁନି। ତେଣୁ ଦଳରେ ଅପରାଜିତା ବଡ଼ ନା ମନମୋହନ, ତାହା ଜାଣିବା କର୍ମୀମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଅପରାଜିତାଙ୍କ ସମର୍ଥକଙ୍କ ଅନୁସାରେ ସେ ବର୍ତ୍ତମାନ ଏକଲା ଚାଲ ନୀତିରେ କାର୍ଯ୍ୟ କରିବେ। ରାଜ୍ୟର ନେତାଙ୍କୁ ସେ ଖାତିର କରିବେ ନାହିଁ। ଯାହା କରିବେ କୁଆଡ଼େ ଦିଲ୍ଲୀର ନିର୍ଦ୍ଦେଶ ଅନୁସାରେ କରିବେ। ଏସବୁ ଜାଣିବା ପରେ ଅପରାଜିତାଙ୍କ ଭୂମିକା ଆଗାମୀ ଦିନରେ କ'ଣ ହେବ, ତାହା ଦେଖିବା ପାଇଁ ବିଭିନ୍ନ ମହଲରେ ଉତ୍ସୁକତାର ସହ ପ୍ରକାଶ ପାଇଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।